ୱାଓ, ଏତେ କମ୍ ପଇସାରେ ଜିନିଷ! ଆପଣମାନେ ତ ନିହାତି ସପିଂ କରୁଥିବେ, ଚାହେ ସେ ଫ୍ଲିପକାର୍ଟ ହଉ, ଆମାଜନ ହଉ, ମିଶୋ ହଉ, ଅନଲାଇନରେ ତ ଆଜିକାଲି ପ୍ରାୟ ସମସ୍ତେ ଅର୍ଡର କରୁଛନ୍ତି। ରହିଯାଆନ୍ତୁ ଭାଇ, ଏବେ ଏକ ଅଫର୍ ରହିଛି ଫ୍ଲିପକାର୍ଟରେ। ଫ୍ଲିପକାର୍ଟରେ ଏକଦମ ବଢିଆ ସେଲ୍ ରହିଛି, ଆପଣ ଯାହା ବି କିଛି କିଣିବେ ବହୁତ ଶସ୍ତାରେ ମଧ୍ୟ ଆପଣଙ୍କୁ ଜିନିଷ ମିଳିବ। ତେବେ ଏ ଅଫର୍ ରହିଛି 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟର ବିଗ୍ ବଚତ ଡେ ସେଲ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ବି ଅନଲାଇନରୁ କିଛି ନା କିଛି କିଣୁଥିବେ, ଦେଖିଦିଅନ୍ତୁ, ଆପଣଙ୍କ ମଧ୍ୟ କାମରେ ଆସିଯିବ। ଜାଣିବା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ବୋଲି ତ ଆପଣ ଚାହିଁଲେ ଫ୍ଲିପକାର୍ଟ ଓପନ କରନ୍ତୁ। ଫ୍ଲିପକାର୍ଟରେ ଦେଖନ୍ତୁ, ଉପରେ ଆପଣଙ୍କୁ ବ୍ୟାନର ଫ୍ଲାସ୍ ହଉଥିବ ବିଗ୍ ବଚତ ଡ୍ରେସ୍ ସେଲ୍, 1 ତାରିଖରୁ 5 ତାରିଖ ରହିଛି। ତାର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସମସ୍ତ ଜିନିଷ ମାନେ ଯେ ସବୁ ଜିନିଷ ଆପଣଙ୍କର ଫ୍ଲିପକାର୍ଟରେ ମିଳୁଛି ସେ ସବୁ ତ ଡିସ୍କାଉଣ୍ଟ ମିଳୁଛି ମିଳୁଛି। ସବୁଠୁ ବଡ କଥା, ଯଦି ଆପଣ ଇଲେକ୍ଟ୍ରୋନିକ ଆଇଟମ ଉପରେ ମୋବାଇଲ ଉପରେ ଯଦି ଆପଣ ଦେଖିବେ, ଆପଣଙ୍କୁ ବହୁତ ସାରା ଡିସ୍କାଉଣ୍ଟ ମିଳୁଛି। ଗୋଟେ ଗୋଟେ ଫୋନ୍ ର ତ 4-5 ହଜାର ଟଙ୍କା ଡିସ୍କାଉଣ୍ଟ ମିଳୁଛି। ଏମିତିକି ନର୍ମାଲ ଫୋନ୍ ଟେ ଯଦି 10-12 ହଜାର ଦେଖିବା, ସେଥିରେ ବି ଆପଣଙ୍କୁ 1000 ରୁ 500 ଟଙ୍କା ମଧ୍ୟ ଡିସ୍କାଉଣ୍ଟ ମିଳୁଛି। ତେବେ ଏ ଅଫର୍ ରହିଛି ଫ୍ଲିପକାର୍ଟର ବିଗ୍ ବଚତ ଡେ ସେଲ୍, 5 ତାରିଖ ପର୍ଯ୍ୟନ୍ତ ଆରାମସେ ଆପଣ ଯାହା ବି କିଣିବେ ଆପଣ କିଣିବେନି ତ, ନ କିଣିଲେ ନାହିଁ, ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସିଏ ବି ମଧ୍ୟ କିଣିବ, ଆଉ ଫ୍ଲିପକାର୍ଟରେ ଅଫର୍ ବିଷୟରେ ସିଏ ବି ମଧ୍ୟ ଜାଣିପାରନ୍ତୁ। ଆପଣମାନଙ୍କୁ ତ ଜାଣିଲେ, ଆପଣମାନଙ୍କୁ ମୁଁ ଜଣେଇଦେଲି, ଆଗକୁ ଆପଣମାନେ ମଧ୍ୟ ଜଣାଇ ଦିଅନ୍ତୁ। କାହିଁକି ନା ଫ୍ଲିପକାର୍ଟରେ ଅଫର୍ ଦଉଛି ମାନେ ପ୍ରାୟ ବହୁତ ଲୋକ ଫ୍ଲିପକାର୍ଟରେ କିଣୁଛନ୍ତି। ତେବେ ଆପଣମାନେ କେଉଁଠୁ କିଣନ୍ତି? ଫ୍ଲିପକାର୍ଟ, ଆମାଜନ, ମିଶୋ। ମିଶୋରେ ବହୁତ ଶସ୍ତା ଦେଉଛି, କିନ୍ତୁ ପ୍ରଡକ୍ଟରେ ତ ଠିକ୍ଠାକ୍ ନୁହେଁ, ପ୍ରଡକ୍ଟ ଜିନିଷ କ୍ୱାଲିଟି ବରାବର ନାହିଁ, ଠିକ୍ କି ନୁହେଁ, ନିହାତି କମେଣ୍ଟ କରିବେ ଯଦି ଆପଣ ମିଶୋରେ ମଧ୍ୟ ଅର୍ଡର କରୁଥିବେ। ଯାହା ହଉ, ଫାଇନାଲି ଭାଇ, ଫ୍ଲିପକାର୍ଟରେ ଅଫର୍ ଥିଲା, ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣ ଶସ୍ତାରେ କିଣିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଏବେକା ଏବେ ଫ୍ଲିପକାର୍ଟ ଚେକ୍ କରନ୍ତୁ। ଆଉ ଆପଣମାନେ ଫ୍ଲିପକାର୍ଟରେ ବି କିଛି କିଣାକିଣି କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇଦେବେ।